ତାପରେ ମାନେ ଏତେ ୱେଟ୍ କାଇଁ କରୁଛ ୱେଲକମ୍ କେମିତି କରିବ ଏଇ ବୁଲରେ ନୋ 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 ହେଉଛନ୍ତି ଆମର ପିଙ୍କି ଦିଦି ତାଙ୍କୁ ଏମିତି କି ଏମିତି ନମସ୍କାର ପସନ୍ଦ ନୁହଁ ସେଥିପାଇଁ ମୁଁ ତାଙ୍କୁ ଏମିତି ନମସ୍କାର କରୁଛି କପିଳାସ ଯିବୁଆ ଆରଡ଼ିକୁ ଯିବୁଆ ଆଲୋପୁରୀକୁ ଭୁବନେଶ୍ୱରକୁ ଆଲୋପୁରୀକୁ ଭୁବନେଶ୍ୱରକୁ ମିତଣି ଲଉ ଜାଗରେ ଜାଗର ଜାଳିବା ମିତଣି ଲଉ ଜାଗରେ ଜାଗର ଜାଳିବା ଭକତ ପାଇଁ ତ ଯୋଗରୁ ଜାତିବି ଭୋଳ ଶଙ୍କର ଜାଗିଲି ପାଇବା ମାଗିଲି ପାଇବା ଜାଗିଲି ପାଇବା ମାଗିଲି ପାଇବା ମିତଣି ଲଉ ଜାଗରେ ଜାଗର ଜାଳିବା ମିତଣି ଲଉ ଜାଗରେ ଜାଗର ଜାଳିବା କପିଳାସ ଯିବୁଆ ଆରଡ଼ିକୁ ଯିବୁଆ କପିଳାସ ଯିବୁଆ ଆରଡ଼ିକୁ ଯିବୁଆ ଆଲୋପୁରୀକୁ ଭୁବନେଶ୍ୱରକୁ ଆଲୋପୁରୀକୁ ଭୁବନେଶ୍ୱରକୁ ମିତଣି ଲଉ ଜାଗରେ ଜାଗର ଜାଳିବା ମିତଣି ଲଉ ଜାଗରେ ଜାଗର ଜାଳିବା ଗୋଟେ ଛୁଆ ଏ ଯାଙ୍କେ ବ୍ରଶ କରିନି ଖାଇନି ଜବରଦସ୍ତି କିଛି ଗୋଟେ ନେଲାଟ କରିବ କହୁଛି ଲେଟ୍ସ ସି ସେଇଟା ତ ରେଜଲ୍ଟଟା କ'ଣ ହେଉଛି ସେଇଟା କ'ଣ ଥିଲା ସତ କହିଲୁ ତୁ କ'ଣ ବ୍ରଶ କରୁଛୁ ଯାଏ ନା ହେଲେ ତୁ କହିବାରେ କ'ଣ ଥିଲା ରେ ଯା ହଉ ବ୍ରଶ ନ କରିକି ବ୍ରଶ ନ କରିକି ଯଦି ଏତେ ଭଲ ପାଇବା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ କୋଉଠୁ ନା କେନ୍ଦ୍ରାପଡ଼ା ହଁ ମୁଁ ଏବେ କେନ୍ଦ୍ରାପଡ଼ା ଆସୁଛି ଆଉ ଆମ ଘରକୁ ବୁଲିବାକୁ ଆସିଛନ୍ତି ବଡ଼ପାଳିଆ ବଡ଼ପାଳିଆ ଇଏ ଏଇଠି ଜନ୍ମ ହେଇଥିଲେ କିନ୍ତୁ ଏବେ ନିନ୍ଦୁଛନ୍ତି ଏଠି ଆମେ ନିନ୍ଦୁନୁ ଏବେ ଆମର ଯେହେତୁ ଆମେ ଏବେ ଆଉ ସ୍ୱାମୀଙ୍କ କଥା ମାନେ ସିଆଡ଼େ ରହିବୁ କେବେ ବି ସିଆଡ଼େ ରହିବୁ ସେଥିପାଇଁ ଏଠି ଆମର ଆଉ କିଛି ବଡ଼ପାଳିଆ ମମା ଉଭୁଇ ନା ବା ଏ ଝିଅକୁ ଜନ୍ମ କରି ଭୁଲ କଟେଇଛ ବୁଲିଛନ୍ତି ହଲି ହଲି ଖରାୱା ମନ୍ଦିର ଭୋଜି ଆକାଶ ଭାଇ ଖଟା ଦଉଛନ୍ତି ଏବେ ଆମ ରାହୁଲ ଭାଇ ଭାତ ଦଉଛନ୍ତି ରାହୁଲ ଭାଇ ମୁଁ ଲୁଚଉଛ କାଇଁ ଆମ ସମୀର ଭାଇ ଏଠି ଡାଲମା ଦଉଛନ୍ତି ଭିକାରି ଲୁକ୍ରେ ଯିବି ସେଠୁ ପଇସା ଆଣିକି ମତେ ଦେଇଥାନ୍ତା ଖାଇବା ପିଇବା କଣ କରିଥାନ୍ତୁ ବଟ କଣ କରାଯିବ ଇଏ ପୁଣି ଭିକାରି ଯଦି ହେବେ ଭିକାରି ସବୁ କୁଆଡେ ଯିବେ ଦିଦିର ମିତାଲିର କେମିତି ଦୌଡୁଛନ୍ତି ଦେଖନ୍ତୁ ଦିଦିକୁ ପଚାରିଲା ଇଏ କିଏ ମିତାଲି ଗୁରୁ
गाइस एमाने जाऊ चोंदी देखो तो हीरोइंस माने जाऊ चोंदी आउ बडियो आनी के असली गुड़िया छुआ को कहि भी आउ पूरे गुल्ला पोई छी ओ माय गॉड देखो तो गाइस अब बिजली भीतर गुल्ला पोई छी एबे मेरे जाने छु यात्रा जीवा को मत जम्मा भी भलो लागो इच्छा हो मुख्यमंत्री नवीन पटनायक स्वागत जनाऊ भाई बांधु मारे मोर कार्य योजना पैसा आओ मो बेग पाई सारा पड़े पड़े एने तेने छिड़ा हुई पारुं दया करी बासी पारुं दया करी बासी पारुं आपन मारे खुशी तो जदि सत सत्य खुशी थी कुसुमपुरवासी ठीके जबरदस्त करता है कि चाहिए मान्यवर जदि भल पाइबा थे से अमर महान कलाकार को पई जे जबरदस्त करते चाहि भी फेरी आसो तो आम भई ससो मधु ए कालिए चाली रे हेलानी केतना 30 36
एबे 4:30 राति बाची आम मानक बहुत ही ज्यादा बोर लगे आउ बसी भी हलानी तो फाइनली आम बाध्य रात उठिक आसलु सो एट लास्ट या कहबी जी आपण मानक जदि मो वीडियो टी भल लागी थिबो प्लीज लाइक कमेंट एंड सब्सक्राइब।